ହାଏ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଝୁଲଣା ବହିର ମୁନି ଦେଲା ହସି ପାଠଟିର ଅଭ୍ୟାସ କରିବା। ଚାଲ କରିବା। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବ। ଅମର ବାବୁ କେଉଁଥିରେ ବସି ବୁଲିବାକୁ ବାହାରିଲେ? ଅମନ ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ପ୍ରଶ୍ନ ନମ୍ବର ଖ, ସମସ୍ତେ କ'ଣ ଦେଖି ଖୁସି ହେଉଥିଲେ? ବାଟରେ ଯଅ, ମକା, ସବୁଜ କ୍ଷେତକୁ ଦେଖି ସେମାନେ ଖୁସି ହେଉଥିଲେ। ପ୍ରଶ୍ନ ନମ୍ବର ଗ, ବଗ କ'ଣ ଧରିଥିଲା? ବଗ ତା ଥଣ୍ଟରେ ଗୋଟିଏ ଛୋଟ ମାଛଟିକୁ ଧରିଥିଲା। ପ୍ରଶ୍ନ ନମ୍ବର ଘ, ମାଛଟି କିପରି ବଞ୍ଚିଲା? ମୁନି ତାକୁ ଝରଣାରେ ନେଇ ଛାଡ଼ିବାରୁ ମାଛଟି ଖୁସି ହେଲା। ପ୍ରଶ୍ନ ନମ୍ବର ୱ, ମୁନି କାହିଁକି ହସିଲା? ମାଛଟି ଖୁସି ହୋଇ ମୁନିକି ଦେଖିଲା, ମୁନି ତାକୁ ଦେଖି ହସିଲା। ପ୍ରଶ୍ନ ନମ୍ବର 2, ତଳ ଚିତ୍ରଗୁଡ଼ିକର ନାମ କହିବା। ମ ଅକ୍ଷରରୁ ଆରମ୍ଭ ହେଉଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ପ୍ରଥମ ଦେଇଛି ମକା। ମକାର ପ୍ରଥମ ଅକ୍ଷର ମରୁ ଆରମ୍ଭ ହେଉଛି, ସେଥିରେ ଆମେ ରଙ୍ଗ ଦେବା। ଦ୍ୱିତୀୟରେ ଦେଇଛି କାଉ। କାଉର ପ୍ରଥମ ଅକ୍ଷର ମରେ ଆରମ୍ଭ ହେଉନି, ସେଥିରେ ଆମେ ରଙ୍ଗ ଦେବା ନାହିଁ। ତୃତୀୟରେ ଦେଇଛି ମଗ୍। ମଗ୍ର ପ୍ରଥମ ଅକ୍ଷର ମରେ ଆରମ୍ଭ ହେଉଛି, ସେଥିରେ ଆମେ ରଙ୍ଗ ଦେବା। ଚତୁର୍ଥରେ ଦେଇଛି ମୟୂର। ସେଥିରେ ମର ଆରମ୍ଭ ହେଉଛି, ସେଥିରେ ମଧ୍ୟ ରଙ୍ଗ ଦେବା। ପଞ୍ଚମରେ ଦେଇଛି ଗଛ। ଗଛର ପ୍ରଥମ ଅକ୍ଷର ମରେ ଆରମ୍ଭ ହେଉନି, ସେଥିରେ ଆମେ ରଙ୍ଗ ଦେବା ନାହିଁ। ପ୍ରଶ୍ନ ନମ୍ବର 3, ସାଙ୍ଗ ସହ କଥା ହୁଅ। ମ ଅକ୍ଷରରେ ଗୋଲ ବୁଲାଇବା। ଏଥିରେ ଅନେକ ଅକ୍ଷର ଲେଖାଯାଇଛି। ଏଥିମଧ୍ୟରୁ 5ଟି ମ ଅଛି। ସେ 5ଟି ମ ଉପରେ ଆମେ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 4, ଦେଖି ଦେଖି ଲେଖିବା। ଏଥିରେ ମ ଲେଖାଯାଇଛି, ଆମେ ମକୁ ଦେଖି ଦେଖି ଲେଖିବା। ପ୍ରଶ୍ନ ନମ୍ବର 5, ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ଗ ଅକ୍ଷରରୁ ଆରମ୍ଭ ତାର ତଳେ କୋଠରୀରେ ଠିକ୍ ଚିହ୍ନ ଦେବା। ପ୍ରଥମେ ଦେଇଛି ଗଛ। ଗଛର ପ୍ରଥମ ଅକ୍ଷର ଗରେ ଆରମ୍ଭ ହେଉଛି, ଆମେ ସେଇଠାରେ ଠିକ୍ ଚିହ୍ନ ଦେବା। ଦ୍ୱିତୀୟରେ ଅଛି ନଟୁ। ନଟୁର ପ୍ରଥମ ଅକ୍ଷର ଗରେ ଆରମ୍ଭ ହେଉନି, ଆମେ ସେଇଠାରେ ଠିକ୍ ଚିହ୍ନ ଦେବା ନାହିଁ। ତୃତୀୟରେ ଦେଇଛି ଗଧ। ଗଧର ପ୍ରଥମ ଅକ୍ଷର ଗରେ ଆରମ୍ଭ ହେଉଛି, ଆମେ ସେଥିରେ ଠିକ୍ ଚିହ୍ନ ଦେବା। ଚତୁର୍ଥରେ ଦେଇଛି ମାଠିଆ। ମାଠିଆରେ ମ ଗ ଅକ୍ଷର ଆରମ୍ଭ ହେଉନି, ସେଥିରେ ଆମେ ଠିକ୍ ଚିହ୍ନ ଦେବା ନାହିଁ। ପ୍ରଶ୍ନ ନମ୍ବର 6, ଏଥିରେ ଦେଇଛି ଗ ଅକ୍ଷରରେ ଗୋଲ ବୁଲାଇବା। ଏଥିରେ କେତେ ସାରା ଅକ୍ଷର ଅଛି? ଏଥିମଧ୍ୟରୁ 5ଟି ଗ ଲେଖାଯାଇଛି। ସେ 5ଟି ଗ ଉପରେ ଆମେ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 7, ଦେଖି ଦେଖି ଲେଖିବା। ତଳେ ଦିଆଯାଇଛି ଗ ଲେଖାଯାଇଛି, ଆମେ ସେ ଗକୁ ଦେଖି ଦେଖି ଲେଖିବା। ପ୍ରଶ୍ନ ନମ୍ବର 8, ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ର ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ ଠିକ୍ ଚିହ୍ନ ଦେବା। ପ୍ରଥମେ ଦେଇଛି ରଥ। ରଥର ପ୍ରଥମ ଅକ୍ଷର ରରେ ଆରମ୍ଭ ହେଉଛି, ସେଥିରେ ଆମେ ଠିକ୍ ଚିହ୍ନ ଦେବା। ଦ୍ୱିତୀୟରେ ଦେଇଛି ରସଣ। ରସଣର ରସଣର ର ଆରମ୍ଭ ହେଉଛି, ସେଥିରେ ଆମେ ଠିକ୍ ଚିହ୍ନ ଦେବା। ତୃତୀୟରେ ଦେଇଛି ଅରଟ। ଅରଟର ପ୍ରଥମ ଅକ୍ଷର ଅରେ ଆରମ୍ଭ ହେଉଛି, ସେଥିରେ ଆମେ ଠିକ୍ ଚିହ୍ନ ଦେବା ନାହିଁ। ଚତୁର୍ଥରେ ଦେଇଛି ରକେଟ। ରକେଟର ପ୍ରଥମ ଅକ୍ଷର ରରେ ଆରମ୍ଭ ହେଉଛି, ସେଥିରେ ଠିକ୍ ଚିହ୍ନ ଦେବା। ପ୍ରଶ୍ନ ନମ୍ବର 9, ସାଙ୍ଗ ସହ କଥା ହୋଇ ର ଅକ୍ଷରରେ ଗୋଲ ବୁଲାଇବା। ଏଥିରେ ଅନେକ ଅକ୍ଷର ଦିଆଯାଇଛି। ଏଥିମଧ୍ୟରୁ 6ଟି ର ଲେଖାଯାଇଛି। ସେଇ 6ଟି ର ଉପରେ ଆମେ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 10, ଦେଖି ଦେଖି ଲେଖିବା। ତଳେ ଦିଆଯାଇଛି ର। ରକୁ ଆମେ ଦେଖି ଦେଖି ଲେଖିବା। ଚାଲ ଲେଖିବା। ପ୍ରଶ୍ନ ନମ୍ବର 11, ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା। ଚଟ, ମଗ, ଗରମ, ଟଗର, ଚମ, ଚର, ମଗର, ମଟର। ପ୍ରଶ୍ନ ନମ୍ବର 12, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଏଥିରେ ଅକ୍ଷର ଦେଇଦେଇଛି। ପ୍ରଥମେ ଲେଖିବା ଟଗର, ଦ୍ୱିତୀୟରେ ଲେଖିବା ମଟର, ତୃତୀୟରେ ଲେଖିବା ମଗର। ପ୍ରଶ୍ନ ନମ୍ବର 13, ଚିତ୍ର ଗୁଡ଼ିକର ନାମ କୁହ। ଯେଉଁ ଚିତ୍ରର ନାମ ଅ ଧ୍ୱନିରୁ ଆରମ୍ଭ, ସେଇ ଚିତ୍ର ତଳେ ରଙ୍ଗ ଦେବା। ପ୍ରଥମେ ଦେଇଛି ଅରଟ। ଅରଟର ପ୍ରଥମ ଅକ୍ଷର ଅ, ସେଥିରେ ଆମେ ରଙ୍ଗ ଦେବା। ଦ୍ୱିତୀୟରେ ଦେଇଛି ଅଙ୍ଗୁର। ଅଙ୍ଗୁରର ପ୍ରଥମ ଅକ୍ଷର ଅ, ସେଥିରେ ବି ଆମେ ରଙ୍ଗ ଦେବା। ତୃତୀୟରେ ଦେଇଛି ଅସରପା। ଅସରପାର ପ୍ରଥମ ଅକ୍ଷର ଅ, ସେଥିରେ ମଧ୍ୟ ଆମେ ରଙ୍ଗ ଦେବା। ଚତୁର୍ଥରେ ଦେଇଛି ଅଦା। ଅଦାର ପ୍ରଥମ ଅକ୍ଷର ମଧ୍ୟ ଅ, ସେଥିରେ ମଧ୍ୟ ଆମେ ରଙ୍ଗ ଦେବା। ପ୍ରଶ୍ନ ନମ୍ବର 14, ଅ ଅକ୍ଷରରେ ଗୋଲ ବୁଲାଇବା। ଏଥିରେ ଅନେକ ଅକ୍ଷର ଦେଇଛି। ଏଥିମଧ୍ୟରୁ 6ଟି ଅ ଲେଖାଯାଇଛି। ସେଇ 6ଟି ଅ ଉପରେ ଆମେ ରଙ୍ଗ ଦେବା। ଚାଲ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 15, ଆସ ଦେଖି ଦେଖି ଲେଖିବା। ତଳେ ଦିଆଯାଇଛି ଅ, ଆମେ ଅ ଦେଖି ଦେଖି ଲେଖିବା। ଚାଲ।